ଘର ବାରଣ୍ଡାରେ ଚାଲିଛି ଜଳଖିଆ ତିଆରି, ଫୁଟନ୍ତା ତେଲରୁ ଛଣା ଚାଲିଛି ବରା ଆଉ ଆଳୁଚପ, ସାମିଲ ଅଛି ପୁରା ପରିବାର। ଗୃହକର୍ତ୍ତା ପ୍ରଭାତ ସାହୁଙ୍କ ସହ ତାଙ୍କ ପତ୍ନୀ ଓ ପୁଅ ଏଥିରେ ସହଯୋଗ କରୁଛନ୍ତି। ଜଳଖିଆ ତିଆରି କରୁଛନ୍ତି ପତ୍ନୀ, ଜରିରେ ପ୍ୟାକ୍ କରିଦେଉଛି ପୁଅ, ଆଉ ଟ୍ରଲିରେ ଲଦି ଗାଁ ଗାଁ ବୁଲି ବିକ୍ରି କରିବାକୁ ବାହାରିଛନ୍ତି ପ୍ରଭାତ। ଏଭଳି ମେହନତ ସବୁ ପୁଅ ଝିଅଙ୍କୁ ମଣିଷ କରିବା ପାଇଁ, ଆଉ ପିଲାମାନେ ଏବେ ନିଜ ଗୋଡ଼ରେ ଠିଆ ହୋଇଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଜଣେ ଗ୍ରାମବାସୀ। ଆଜିକାଲି ତ ପିଲାମାନେ ବାପାମାନଙ୍କ ପାଖରେ ପଇସା ମାନେ ଅଦର୍ଶ ପଇସା ରହି ମଧ୍ୟ ସେମାନେ ପିଲାମାନଙ୍କୁ ପାଠ ପଢ଼ାଇ ପାରୁନାହାନ୍ତି ବା ପିଲା ପାଠ ପଢ଼ି ପାରୁନାହାନ୍ତି। ତେଣୁ ଏତେ ମାନେ ଗରିବ ଶ୍ରେଣୀ ହେଇ ବା ନିଜେ ପରିଶ୍ରମ କରି ବା ନିଜେ ଜଳଖିଆ ନେଇ ପ୍ରତି ଗାଁରେ ଜଳଖିଆ ଦେଇ ଯେଉଁ ପ୍ରକାର ମାନେ ଅକ୍ଳାନ୍ତ ପରିଶ୍ରମ କରି ଯେଉଁ ଦୁଇ ପିଲାଙ୍କୁ ସେ ମଣିଷ କରିଛନ୍ତି, ଇଏ ଏକ ଆମ ଅଞ୍ଚଳ ପାଇଁ ଗୋଟେ ଉଦାହରଣ ସ୍ୱରୂପ। ମା ଆଖିରେ ଲୁହ, ଏ ଲୁହ ଖୁସିର। ପିଲାମାନେ ତାଙ୍କର ପରିଶ୍ରମର ମୂଲ୍ୟ ବୁଝିଛନ୍ତି, ତାଙ୍କ ଦୁଃଖ ବୁଝିଛନ୍ତି। ଦେଖନ୍ତୁ କିଭଳି ତାଙ୍କର ବୁକୁରୁ ଉଠୁଛି କୋହ, ଲୁହ ଆଉ କୋହ ଏକାକାର ହୋଇଯାଇଛି। ତାଙ୍କର ମମତା ଆଉ ଆବେଗକୁ କଏଦ କରିଛି ଅର୍ଗସ କ୍ୟାମେରାର ଲେନ୍ସ। ବେଶୀ କିଛି କହି ନ ପାରିଥିଲେ ହେଁ ଯେଉଁ ପଦକ କଥା କହିଛନ୍ତି, ତାହା ଜଣେ ମାଆର ହୃଦୟର କିଭଳି ବାତ୍ସଲ୍ୟ ଆବେଗରେ ଭରିଯାଏ ତାହା ଜାଣି ହୋଇଛି। ଶୁଣନ୍ତୁ କ'ଣ କହୁଛନ୍ତି ଏହି ମା ଜଣକ। ପ୍ରଭାତଙ୍କ ପରିଶ୍ରମ ମଧ୍ୟ କିଛି କମ୍ ନୁହଁ। ପ୍ରଭାତ କହନ୍ତି, ମୋର ଗୋଟିଏ ପୁଅ ଓ ଗୋଟିଏ ଝିଅ, ରାତି 2ଟାରୁ ଉଠି ଆମେ ପରିଶ୍ରମ କରୁ। ମୁଁ ଗାଁକୁ ଗାଁ ବୁଲି ଜଳଖିଆ ବିକ୍ରି କରେ, ଝିଅ ଓଲଟପୁରରେ ଫିଜିଓଥେରାପି ପଢ଼ୁଛି, ପୁଅ ଏବେ ଭାରତୀୟ ବାୟୁସେନାରେ ନିଯୁକ୍ତି ପାଇଛି। ମୁଁ ଏବେ ବେଶ ଗର୍ବିତ ବୋଲି କହିଛନ୍ତି ପ୍ରଭାତ। ତେଣେ ନିଜର କ୍ୟାରିୟରର ସଫଳତା ପାଇଁ ନିଜ ପିତାମାତାଙ୍କ ଶ୍ରମକୁ ଶ୍ରେୟ ଦେଇଛନ୍ତି ପୁଅ। ଆମେ 2ଟା ରାତିରୁ ଏଇ ଜଳଖିଆ ବେପାର କରୁଛୁ, ଏଇ ଗାଁରେ ବୁଲିକି ଗୋଟେ ଟଲି କରିଛି, ସେଇ ଟଲିରେ ଯାହା କିଛି ରୋଜଗାର ହେଉଛୁ, ପିଲାଙ୍କୁ ପାଠ ପଢ଼ାଉଛୁ, ମନରେ ଆମର ଅଛି ପିଲାଙ୍କୁ କେମିତି ଉନ୍ନତ କରିବା। ନବୋଦୟ ବିଦ୍ୟାଳୟ ପରେ ମୁଁ ଇଞ୍ଜିନିୟରିଂ ପଢ଼ିବାକୁ ଇଚ୍ଛା ଥିଲା, ଇଞ୍ଜିନିୟରିଂ କରିଥିଲି, ଇଞ୍ଜିନିୟରିଂ ମାନେ ସ୍ୱପ୍ନ ଥିଲା ମୋର ଇଞ୍ଜିନିୟର ହେବାର। ତା'ପରେ ଯେଉଁ ଏୟାରଫୋର୍ସ ପାଇଁ ମୁଁ ଆପ୍ଲାଏ କଲି, ଆଉ ଏୟାରପୋର୍ଟରେ ପାଇଲା ପରେ ମୋତେ ମାନେ ବହୁତ ଖୁସି ଲାଗୁଛି। ଶ୍ରେୟ ମୋର ତ ପ୍ରଥମ ବାପା ମାଆଙ୍କୁ, ଯେଉଁମାନେ ଛୋଟବେଳେ ଅକ୍ଳାନ୍ତ ପରିଶ୍ରମ କରିକି ଆମକୁ ପାଠ ପଢ଼ାଇଛନ୍ତି, ଆଉ ଯେ ଏବେ ଯେହେତୁ ଏୟାରପୋର୍ଟରେ ପାଇଲି, ଦେଶ ପାଇଁ ବି ସେବା କରିବି, ସେଥିପାଇଁ ବି ଗର୍ବିତ। ବୁଲି ବୁଲି ଜଳଖିଆ ବିକ୍ରି କରି ନିଜ ପୁଅ ଝିଅଙ୍କୁ ସମାଜରେ ପ୍ରତିଷ୍ଠିତ କରାଇଥିବା ପ୍ରଭାତ ଏବେ ଅନ୍ୟ ପାଇଁ ସାଜିଛନ୍ତି ଉଦାହରଣ। ତାଙ୍କର କଠିନ ପରିଶ୍ରମ ପାଇଁ ତାଙ୍କର ପିଲାମାନେ ଆଜି ପାଇଛନ୍ତି ସଫଳତା, ଯାହାକୁ ନେଇ ପ୍ରଶଂସା କରିଛନ୍ତି ଗ୍ରାମବାସୀ। ବେଗୁନିଆରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।